ସାଙ୍ଗମାନେ, welcome to Ricky Lucky Official। ତ ଆମେ ଏଇଠି ଛତା ନେଇକି ଦୁଇ ଜଣ ବାହାରି ଆସିଲୁ। କୁଆଡ଼େ ମ୍ୟାଡ଼ାମ୍, କୁଆଡ଼େ ଯାଉଛନ୍ତି? ଚାଲ ନା ପାରିବନି। ତ ସିଏ ଏଠି କହୁଛନ୍ତି, ନା ନା, ତୁମେ ଚାଲିପାରିବନି, ଯାଇପାରିବନି, 1.5 କିଲୋମିଟର ତୁମେ ଚାଲିପାରିବନି। ମୁଁ କହିଲି, ହଉ ଦେଖ ଆଜି କ'ଣ ହେଉଛି, ମୁଁ ଆଜି ଯାଇକି ହିଁ ରହିବି। ତ ଚାଲ। ଆକ୍ଚୁଆଲି ଏତେ ବର୍ଷା ହେଉଛି, ସେଥିପାଇଁ ମୁଁ ବାଇକ୍ କାଢ଼ିଲୁନି। ଭାବିଲୁ, ଆମେ ଦୁଇ ଜଣ ମିଶିକି ଭାବିଲୁ କି ଚାଲ ଚାଲି ଚାଲି ଯିବା। ଆଉ ମୋର ରେନିକୋଟ୍ ଅଛି, ୟାଙ୍କର ରେନିକୋଟ୍ ନାହିଁ। ଯେହେତୁ ବର୍ଷା ହେଉଛି, ଆମେ କହିଲୁ ଚାଲ ଚାଲି ଚାଲି ଯିବା, ସବୁବେଳେ ତ ବାଇକ୍ରେ ବୁଲୁଛେ, ଆଉ କ'ଣ। ଚାଲ, ସେଇଥିପାଇଁ ଆମେ ଦୁଇ ଜଣ ଯାକ ବାହାରି ଗଲୁ ଛତା ଦୁଇଟା ଧରିକି ଟୁଆଁ ଟୁଇଁଙ୍କ ଭଳିଆ। କୁଆଡେ କୁଆଡେ ଏତେ ଜଲ୍ଦି କଣ ଚାଲୁଛ? ମତେ ଛାଡି ଦେଇକି ପଛରେ ପଳେଇ ଆଇଲ। ଆସ ଆସ, ଜଲ୍ଦି ଆସ। ମତେ କି ନେଇଯିବ ଯଦି? ତୁମେ ଯେମିତି ଚାଲୁଛ, ପୁରା କଇଁଛ ଭଳିଆ। ଆଜି ଆଜି ଆଉ ଘରକୁ ଫେରି ପାରିବିନି। ତୁମେ ଆଉ ଯେମିତି ତୁମେ ଚାଲୁଛ। ହାତୀ ଭଳିଆ ଚାଲୁଛ। ହଁ, ତୁମେ ଯେମିତି ଚାଲୁଛ, ଆଜି ଘରକୁ ଆଉ ଆସିହବନି, ରାତି 1 ହେଇଯିବ। ମତେ ଚଲେଇଛ ନେଇ ଆଣିଲ। ଆରେ, ଚାଲିବା ଦରକାର। गजब बेइज्जती है। ମନ ପୁରା କିଛି ହେଇଗଲା। ଆସ ଜଲ୍ଦି ଜଲ୍ଦି। ଗାଡ଼ି ମଟରର ବହୁତ ଜୋର ସାଉଣ୍ଡ ହେଉଥିଲା, ସେଥିଲାଗି ମୁଁ ଏଇଠି ଭଏସ୍ ଓଭର୍ ଦେଇଦେଇଛି। ତ ସେ ଯାଇକି ଏଇଠି ଗୋଟେ କୁନି ରଥ ଛିଡ଼ା ହେଇଥିଲା, ସେ ଯାଇକି ଦେଖିକି ଆସିଲେ, ଟିକେ ଜୁହାର ହେଲେ। ତାପରେ ସେ ମୋତେ ଡାକିଲେ। ମୁଁ ଏବେ ଦେଖନ୍ତୁ କେମିତି ରାସ୍ତା ପାର ହେଇପାରୁନାହିଁ। ନା କ'ଣ, ଚାଲ। କିଛି ଜାମ୍ ଲାଗୁନି ତମକୁ, ଏତେ ଜାମ୍ ଲାଗୁଛି। ଆଉ ରଥଯାତ୍ରାଟାରେ ଏତେ ଜୋର ଯେଉଁ ବର୍ଷା ହେଉଛି, ଦିନରୁ ରାତି ଯାଏଁ ବର୍ଷା ଛାଡ଼ିବାରେ ନା ଗନ୍ଧ ନାହିଁ। ଏଇଠି ଦେଖନ୍ତୁ, କୁନି ଠାକୁର ତିନି ଜଣ କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ବର୍ଷା ପୁରା ଛାଡି ଯାଇଛି ନା? ତମେ ତ ଭଲରେ ରଥ ଦେଖିଲ, ମତେ ଟିକେ ଲୋକ ଗୁଡା ଦେଖିବାକୁ ଦେଲେନି। ମାନେ ଶୁଦ୍ଧ ବାଜେ। बात तो सही है। କ'ଣ? କିସ କିସ କଣ ନାହିଁ କିସ? ନା କ'ଣ? ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଲିଙ୍ଗରାଜର। ମାନେ ଘଣ୍ଟେ ଛିଡ଼ା ହେଇଗଲେ ବି ବାଧିବନି ସେ ଜାଗାରେ, ଖାଲି ତ ଦେଖୁଥିବୁ ଆଉ। ଆଜି ବି ସେମିତି ଓଲ୍ଡ ଟାଉନ୍ ସେମିତି ଅଛି। ଲାଗେ କି ଗୋଟେ ଭାଇବ୍ସ। ଭୁବନେଶ୍ୱର ଏତେ ଜାଗା ଅଛି, କିନ୍ତୁ ଓଲ୍ଡ ଟାଉନ୍ ଭାଇବ୍ସ ହିଁ ଅଲଗା। କାହିଁ ଏଠି ସବୁ ଜିନିଷ ଏଠି ଦେଖିବାକୁ ବଢ଼ିଆ ଲାଗେ, ଆସ୍ଥେଟିକ୍ ଲାଗେ ଆଉ ଓଲ୍ଡ ଭାଇବ୍ସ ଆସେ। ସୋ ଭଗବାନ ଆମର ଲିଙ୍ଗରାଜ ମହାପ୍ରଭୁ ଅଛନ୍ତି। ଆମେ ସେଇ ବାଟେ ଗଲାବେଳେ ଏଇଠି ଗୋଟେ ଦୋକାନଟେ ଦେଖିଲୁ ଆଉ ସେଇଠି ଭଲ ଭଲ ଷ୍ଟିକର୍ ଅଛି ଜଗନ୍ନାଥଙ୍କର। ଆଉ ଆମ ଘର ଡୋରରେ, ଗାଡ଼ିରେ ଟିକେ ଲଗେଇବା ପାଇଁ ଏମିତି କିଛିଟା ବାଛିଲୁ। ଆଉ ବାଛି ସାରିକି ମୁଁ କହିଲି, ନା, ଏଇଟା ନେବା। ଆଉ ସେଇଟାକୁ ଆଉ ଗୋଟେ କୁନି କୁନି ଦୁଇଟାକୁ ଆମେ କିଣିକି ଆଣିଲୁ। ଆଉ ସେ କହୁଥିଲେ କୁନି କୁନି ଗୁଡ଼ା 5 ଟଙ୍କା ଆଉ ହେଉଛି ସେ ବଡ଼ଟା 10 ଟଙ୍କା। ବହୁତ ଭଲ ପ୍ରାଇସ୍ ଅଛି। ତ ଆମେ କିଛି କିଣିକି ଆଣିଲୁ। ହଁ, ଏଇଥିରୁ ଦେଇଦିଅ ଆଉ। ଏଇଠି ଆଉ ଗୋଟେ ଛୁଇଁ ରଥଟେ ହେଇଛି। ଆମେ କଣ କିଣିକି ଆଣିଲେ ଏବେ? ଆମେ ଆଜି ରଥଯାତ୍ରାରେ ମୋତେ ଭଲ ଲାଗିଲା ଏଇ ଛୋଟ ଛୋଟ ଜିନିଷ, ଷ୍ଟିକର, ମାନେ ଜଗନ୍ନାଥଙ୍କର ଏଇଟା ଗୋଟେ ଷ୍ଟିକର। ଏଟା କୋଉଠି ଲଗେଇବ? ଡୋରରେ? ଡୋରରେ। ଆଉ ଏଇଟା ବି ଏଇଟା ଆଉ ଗୋଟେ ଭେରାଇଟିର ଜଗନ୍ନାଥ। ଏତେ ସୁନ୍ଦର ଲାଗୁଛନ୍ତି, ବହୁତ କମ୍ ପଇସାରେ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ରହିଲା ନୀଳଚକ୍ରରେ ଜଗନ୍ନାଥ ଅଛନ୍ତି, ଏଇଟା ବି ବଢ଼ିଆ ଲାଗୁଛି। ତ ଆମେ ଯାଇକି ସେଠୁ ଚାଲି ଚାଲି ପହଞ୍ଚିଗଲୁ ରିଲାଏନ୍ସ ମାର୍ଟରେ। କିଛି ଘର ପାଇଁ ସଉଦା ନେବାର ଥିଲା, ତ ସିଏ ଦେଖିବାରେ ଲାଗିଗଲେ। ଆଉ ଏବେ ରିଲାଏନ୍ସ ମାର୍ଟରେ ଭଲ buy one get one offer ଚାଲିଛି। ତ ଆମେ ସେଠୁ ଦେଖିଲୁ କ'ଣ ଆଣିବୁ କ'ଣ ନାହିଁ। ଏଇଟା ମୋଟାଟା ନା? ନା, ପତଳାଟା। ପାଇଲ? ହୁଁ, ବିରିୟାନୀ ଚାଉଳ ପାଇଲ? ତ ଆମକୁ ନେବାର ଥିଲା ବିରିୟାନୀ ବାସୁମତୀ ରାଇସ୍। ତ ଏଇଠି ଦେଖିଲୁ ଗୋଟେ ଲମ୍ବା ଚାଉଳ, ମୁଁ ଭାବିଲି ସେଇଟା ବୋଧେ। ଦେଖିଲା ବେଳକୁ ନା, ସେଠି ଲେଖା ହେଇଛି ଏଠି। ତ ଏଇଟାକୁ ଆମେ ନେଇକି ଆସିଲୁ। ଆଉ ଚାଲି ଚାଲି ଏତେ ଗରମ ଲାଗିଥିଲା ମୋତେ, ସେଇଠି ଗୋଟେ ଫ୍ୟାନ୍ ଥିଲା, ମୁଁ ସେଇଠି ଯାଇକି ଟିକେ କିଛି ସମୟ ଠିଆ ହେଇଗଲି ଫ୍ୟାନ୍ ହାୱା ଖାଇବା ପାଇଁ। ତାପରେ ଇଏ ତାଙ୍କର ସବୁ କିଣିକୁଣାକି ଦେଖୁଥିଲା, ଆଉ କ'ଣ ନେବା କି ନାହିଁ ମୋତେ ପଚାରୁଥିଲେ। ତାପରେ ଏଠି ଆମେ ଚାଉଳକୁ ନେଇଗଲୁ, ଓଜନ କରିକି ଦେଇଦେଲୁ। ତାପରେ ଏଠି ବାହାରି ଆସିଲୁ ଯିବା ପାଇଁ ଘରକୁ। ସେ କହିଲେ ଏଇପଟେ ବସ୍ ଯାଉଛି, ଲିଙ୍ଗରାଜ ଦେଇକି ଓହ୍ଲେଇ ଦେବ। ତାପରେ ବସ୍ ନା ଫସ୍ କିଛି ଆସିଲାନି। ତାପରେ ଆମେ 2 ଜଣ ପୁଣି ସେଇ ଚାଲି ଚାଲି ଚାଲିଲୁ। ଏମ୍ପ୍ଲୟି କେମିତି ଲାଗୁଛି, ସେଇଟା ମୁଁ ବୁଝିପାରୁଛି। ତ ଆମେ ଏଇ ବିଷୟରେ କଥା ହେଉଥିଲେ ଯେ ରିଲାଏନ୍ସ ମାର୍ଟ 10ଟା ବାଜି ନାହିଁ, ବନ୍ଦ କରିସାରିଲେଣି। ତ ସେ ମୋତେ ସେଇଟା କହୁଥିଲେ ଯେ ଏମ୍ପ୍ଲୟିମାନଙ୍କର ବି କିଛି ଲାଇଫ୍ ଅଛି, ସେ 10ଟା 11ଟା ଯାଏଁ କିଏ ଖଟିବ ଏତେ? ତ ଗୋଟେ ଗୋଟେ ଏମିତି ଚାଲି ଚାଲି ଚାଲିଛୁ। ତ ଦେଖିବା, କଥା କହି କହି ଘରେ ପହଞ୍ଚିଯିବା। ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ହଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ ଲାଇକ୍, ଆମ ସେୟାର, ଚ୍ୟାନେଲ୍। ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ନ୍ୟୁ ଚ୍ୟାନେଲ୍ ଏଟା, ନ୍ୟୁ ଫାଷ୍ଟ ବ୍ଲଗ୍, ଏଇଟା ସେକେଣ୍ଡ ବ୍ଲଗ୍ ଆସିବ। ଆଉ ହଁ, ସତରେ ଆମକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ରହିଲୁ, ଟାଟା।